ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ତାଙ୍କର ସମାବେଶ ହୁଏ। ହେଲେ କାହିଁକି ଏବଂ କେବେ ଆରମ୍ଭ କରାଯାଇଥିଲା ଏ ସୁନାବେଶ? ରାଜା ଅନଙ୍ଗ ଭୀମଦେବଙ୍କ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ଉତ୍କଳ ସମ୍ରାଟ ଅର୍ଥାତ୍ ଲର୍ଡ ଅଫ୍ the ନେସନ ଭାବେ ଘୋଷଣା କରାଯାଇଥିଲା। ସେଇଦିନ ପରଠୁ 1198ରେ ପୁରୀ ମନ୍ଦିର ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ 1460 ଏଡିରେ ସୁନାବେଶ ଆରମ୍ଭ ହୋଇଥିଲା। ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତର ଶାସକଙ୍କୁ ପରାଜିତ କରି 16ଟି ଏଲିଫେଣ୍ଟ କାର୍ଟରେ ବହୁତ ସାରା ଧନରତ୍ନ ନେଇ ଫେରିଥିଲେ ଏବଂ ଯେତେବେଳେ ସେ ପୁରୀରେ ପହଞ୍ଚିଥିଲେ, ସବୁ ଯାକ ଧନରତ୍ନ ସେ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ ଏବଂ ସେ ମନ୍ଦିରର ପୂଜାରୀମାନଙ୍କୁ ସବୁ ଅଳଙ୍କାର ଗୁଡ଼ିକ ସବୁ ବର୍ଷ ରଥଯାତ୍ରା ଫେଷ୍ଟିଭାଲରେ ଭଗବାନଙ୍କୁ ଲାଗି କରିବା ପାଇଁ ଆଦେଶ ଦେଇଥିଲେ। ଏହା ପରଠୁ ପ୍ରତିବର୍ଷ ବାହୁଡ଼ା ପରଦିନ ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦିନ ସୁନାବେଶରେ ପ୍ରଭୁ ସୁନା ଛାଉଣି ହୋଇଥାନ୍ତି। ଖାଲି ଏତିକି ନୁହେଁ, ବରଂ ବିଜୟ ଦଶମୀ ହେଇଗଲା କି କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁ ସୁନା ଛାଉଣି ହେଇଥାନ୍ତି। ଏହି ସୁନାବେଶ ଅବସରରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ବାମ ହାତରେ ରୂପାର ଶଙ୍ଖ ଏବଂ ଡାହାଣ ହାତରେ ସୁନାର ଚକ୍ର ପରିଧାନ କରିଥାନ୍ତି।